ଆମେ ତ 10 କିଲୋମିଟର ଦୂରରେ, ଆମେ ଜାଣିନୁ, ଆମେ ଶୁଣିଲୁ, ଆସିଲୁ। ଆସିଲା ପରେ ଏମିତି ସବୁ ଶୁଣିବାଟା ଯାହା ଆଉ ଆମ ପାର୍ଟି ପାର୍ଟି ହେଇକିରି ଏମିତି ସେମାନେ ବେନର ମାରିଥିଲେ, ଆଉ ଏମାନେ ଆସିଲେ। କେଉଁ ପିଲାଟା ଜାଣିପାରିଲାନି, ପୁତୁରାକୁ ଡାକିଦେଲା। ଡାକିଦେଲା ଭିତରେ ପୁତୁରା ବିନା ଅସ୍ତ୍ରରେ ପିଲାମାନେ ଆସିଥିଲେ ନା, ତାଙ୍କ ଅସ୍ତ୍ର ଧରି ଆସିଥିଲେ। ଏ ଭିତରେ ଏମିତି ସବୁ ଘଟିଗଲା ଆଉ। କହୁଛନ୍ତି 8 ରାତିରେ ହେଲି। ସାର୍ ମୁଁ ଜାଣିନି, ମୁଁ 12:30ରେ ଶୁଣିଲି। ମୁଁ 10 କିଲୋମିଟର ଦୂରରେ ଅଛି ତାଙ୍କଠୁ, ସିଏ ମୋର ପୁତୁରା। ମୁଁ ତ ଜାଣିନି, ମୁଁ ଶୁଣିଲି ଗୁରୁ ଆସିଲି। ମୋ ପିଲା କେମିତି ଇଏ କରିବ, ସଂସାର ତ ପଳେଇଲା, ସେଇଟା ଭଗବାନଙ୍କର ଇଚ୍ଛା। ଆଉ ଘର ପୁରା ଭାଙ୍ଗିଥିଲେ, ତାର ଆଉ ଗୋଟେ ଭାଇକି ପୁରା ଦରମରା କରିଦେଇଛନ୍ତି। ଆଉ ଇଏ ତ ଭାଇ, ତା ମା ମରିଯାଇଥିଲା, ଆଉ ଏମିତି ସବୁ ଆଉ। ଆଉ କ'ଣ ଭଗବାନଙ୍କର ଇଚ୍ଛା, ତମ ଇଚ୍ଛା, ଯାହା କରିବ ତାଙ୍କୁ କେମିତି ଉଦ୍ଧାର କରିବ ଆଉ, ତା ପିଲା ମାଗିନାକୁ କେମିତି ବଞ୍ଚେଇବ ଆଉ। ଆମେ ତ 10 କିଲୋମିଟର ଦୂରରେ, ଆମେ ଜାଣିନୁ, ଆମେ ଶୁଣିଲୁ, ଆସିଲୁ। ଆସିଲା ପରେ ଏମିତି ସବୁ ଶୁଣିବାଟା ଯାହା ଆଉ। ଆମ ପାର୍ଟି ପାର୍ଟି ହେଇକିରି ଏମିତି ସେମାନେ ବେନର ମାରିଥିଲେ, ଆଉ ଏମାନେ ଆସିଲେ। କେଉଁ ପିଲାଟା ଜାଣିପାରିଲାନି, ପୁତୁରାକୁ ଡାକିଦେଲା। ଡାକିଦେଲା ଭିତରେ ପୁତୁରା ବିନା ଅସ୍ତ୍ରରେ ପିଲାମାନେ ଆସିଥିଲେ ନା, ତାଙ୍କ ଅସ୍ତ୍ର ଧରି ଆସିଥିଲେ। ଏ ଭିତରେ ଏମିତି ସବୁ ଘଟିଗଲା ଆଉ। କହୁଛନ୍ତି 8 ରାତିରେ ହେଲି। ସାର୍ ମୁଁ ଜାଣିନି, ମୁଁ 12:30ରେ ଶୁଣିଲି। ମୁଁ 10 କିଲୋମିଟର ଦୂରରେ ଅଛି ତାଙ୍କଠୁ, ସିଏ ମୋର ପୁତୁରା। ମୁଁ ତ ଜାଣିନି, ମୁଁ ଶୁଣିଲି ଗୁରୁ ଆସିଲି। ମୋ ପିଲା କେମିତି ଇଏ କରିବ, ସଂସାର ତ ପଳେଇଲା, ସେଇଟା ଭଗବାନଙ୍କର ଇଚ୍ଛା। ଆଉ ଘର ପୁରା ଭାଙ୍ଗିଥିଲେ, ତାର ଆଉ ଗୋଟେ ଭାଇକି ପୁରା ଦରମରା କରିଦେଇଛନ୍ତି। ଆଉ ଇଏ ତ ଭାଇ, ତା ମା ମରିଯାଇଥିଲା, ଆଉ ଏମିତି ସବୁ ଆଉ। ଆଉ କ'ଣ ଭଗବାନଙ୍କର ଇଚ୍ଛା, ତମ ଇଚ୍ଛା, ଯାହା କରିବ ତାଙ୍କୁ କେମିତି ଉଦ୍ଧାର କରିବ ଆଉ, ତା ପିଲା ମାଗିନାକୁ କେମିତି ବଞ୍ଚେଇବ ଆଉ। ମୁଁ ଦାଦନ ଖଟିବାକୁ ଯାଉଛି, ବାହାରକୁ ଯାଇ ରୋଜଗାର ନକଲେ ଘର ଚଳିବ କେମିତି? କଂଗ୍ରେସ କହୁଛି ଗ୍ୟାରେଣ୍ଟି, ବର୍ଷକୁ 5 ଲକ୍ଷ ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳିବ, ତା ଛଡ଼ା ମାସକୁ 3,000 ଲେଖାଏଁ ବେକାରୀ ଭତ୍ତା ବି ଦେବେ।